ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ତୋରି ପାଇଁ ତୋ ପାଇଁରେ ଦେଖିବାକୁ ପାଇବେ ଏକ ଭିନ୍ନ ମୋଡ଼ର ଅଧ୍ୟାୟ। କାହିଁକି ନା ରୁହିର ଆଘାତରେ ରାମର ମୁଣ୍ଡକୁ ବହୁତ ଜୋରେ ଆଘାତ ପାଇଛି ଆଉ ରାମ ପାଗଳ ହୋଇଯାଇଛି। ସେ ପୂର୍ବ କଥା ସବୁ ଭୁଲି ଯାଇଛି। ଘରର ସମସ୍ତ ଲୋକଙ୍କୁ ଚିହ୍ନି ପାରୁଛି ସିନା, ହେଲେ ସେ ତା ସିଆକୁ ଚିହ୍ନି ପାରୁନି। ରୁହି ଏହି ସବୁ ଅଭ୍ୟାସ ଗୁଡିକ ଦେଖି ସେ ବହୁତ ଖୁସି ହେବାକୁ ଲାଗୁଛି, କାହିଁକି ନା ରାମ ପାଗଳ ହେଇଯାଇଛି। ଏବେ କେବଳ ରାମ ହିଁ ତାର। ଜେଜେମା ଦେବୀ ମାଙ୍କୁ ଡାକୁଛନ୍ତି, "ହେ ଦେବୀ ମା, ତୁ ମୋ ଘରର ପରିସ୍ଥିତିକୁ ଏବେ ଏମିତି କଣ କରିଦେଲୁ? ତୋ ଠାରୁ ମୁଁ ଏହା କେବେ ବି ଆଶା କରିନଥିଲି। ଶେଷରେ ମୋ ରାମ ପାଗଳ ହେଇଗଲା।" ରାମ ହସ୍ପିଟାଲରେ ପଡି ଖାଲି ବିଳିବିଳା ହଉଛି। ସେ ଖାଲି କହୁଛି, "ଜେଜେମା, ଜେଜେମା, ମତେ ବହୁତ ଡର ଲାଗୁଛି। ଜେଜେମା, ଚାଲ ଏବେ ଆମ ଘରକୁ ପଳେଇବା। ଯେମିତି ଗୋଟେ ମହାବଳ ବାଘ ଆସୁଛି ମତେ ଖାଇଦେବା ପାଇଁ।" ତାପରେ ଚିକି ତାଙ୍କ ପାଖକୁ ଆସିଲା ବେଳକୁ ଚିକିକୁ ତାକୁ ଠେଲି ଦଉଛି, କହୁଛି, "ତମେ ଏଠୁ ପଳା। ତମକୁ ଦେଖିଲେ ମତେ ବହୁତ ଜୋରରେ ଡର ଲାଗୁଛି।" ଚିକି ଏହା ଦେଖି ବହୁତ କାନ୍ଦିବାକୁ ଲାଗୁଛି ଆଉ ସେ ଅସହାୟ ହୋଇ ପଡିଯାଉଛି। ଚିକିକୁ ଶେଷରେ ଠେଲି ଦେଲେ ସେ ହସ୍ପିଟାଲର କାନ୍ଥରେ ପଡିଯାଉଛି। ତାପରେ ରାମ କହୁଛି, "ଚାଲ ଏବେ ଆମେ ଘରକୁ ପଳେଇବା।" ତାପରେ ଜେଜେମା ବହୁତ ଚିନ୍ତା ହୋଇ ପଡୁଛନ୍ତି। ଜେଜେମାଙ୍କୁ ରାମ ଧରି ପକଉଛି, କହୁଛି, "ଜେଜେମା, ମତେ ଡର ଲାଗୁଛି, ମତେ ଧର।" ତ ଦର୍ଶକ ବନ୍ଧୁ, ରାମର ଏହି ଅଭିନୟ ଦେଖି କେଉଁ କେଉଁ ମାନଙ୍କୁ ରାଗ ଲାଗୁଛି? ଶେଷରେ ଅସଲି ସିଏ କେହି ଗୋଟେ ପ୍ରମାଣ ହୋଇପାରିଲେ ନାହିଁ। ଆଜିର ଭିଡିଓ ଦେଖିବାକୁ ଜମାରୁ ଭୁଲିବେ ନାହିଁ। ଆପଣମାନଙ୍କୁ ଆଜିର ଏହି ଭିଡିଓ ଭଲ ଲାଗିଥିଲେ, ତାହେଲେ ମୋ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ ଏବଂ ଭିଡିଓଟିକୁ ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।